ମହାମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କୁ ନେଇ ସରକାରଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡ଼ୁଆ। ସାରା ରାଜ୍ୟରେ ସରକାରଙ୍କ ବିରୋଧରେ ଲୋକଙ୍କ ଆକ୍ରୋଶ, ରାଜ୍ୟ ରାସ୍ତାରେ ପ୍ରତିବାଦ, ଏସ୍ପି ଅଫିସ୍ ସମ୍ମୁଖରେ ଆନ୍ଦୋଳନ ଆଉ ଥାନା ସମ୍ମୁଖରେ ଧାରଣା। ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି, କଂଗ୍ରେସ, ବାମ ଦଳଠାରୁ ଆରମ୍ଭ କରି ସାମାଜିକ ସଂଗଠନ। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ଆଜି ଦଳ ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନା ଘେରାଉ କରାଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ କ୍ୟାପିଟାଲ ଥାନାରେ କ୍ୟାପ୍ଟେନଙ୍କ ବିରୋଧରେ ଏଫ୍ଆଇଆର୍ ଦେଇଛନ୍ତି ଆନ୍ଦୋଳନକାରୀ। ସାରା ଓଡ଼ିଶାର ଲୋକ ଭାବୁଛନ୍ତି ଯେ ନାଇଁ, ମନ୍ତ୍ରୀ ଆଧାରରେ କେଉଁଠି ନା କେଉଁଠି ଅଭିଯୁକ୍ତ, ତାପରେ ରାଜ୍ୟ ସରକାର ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ଏବଂ ତାଙ୍କ ସାଙ୍ଗରେ ସେ ଅଞ୍ଚଳର କଲେକ୍ଟର, ସେ ଅଞ୍ଚଳର ଏସ୍ପି ଏକା ସାଙ୍ଗରେ ବୁଲିବା, ଏକ ଆସାମୀକୁ ପୁରା ଆସାମୀ ସାଙ୍ଗରେ ନିଜକୁ ସାମିଲ କଲା ଭଳିଆ ଲାଗୁଛି। ଓଡ଼ିଶାବାସୀ ଏ ଘଟଣାକୁ ନିନ୍ଦା କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ବିଭିନ୍ନ ଦାବି ପରେ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସବୁ ଥାନାରେ ଏଫ୍ଆଇଆର୍ ଦିଆଯିବ। ଏଫ୍ଆଇଆର୍ ତ ଆମେ ଦେଲୁ, କିନ୍ତୁ ଏ ସରକାର ପୁରା ନିଦରେ ଶୋଇଛନ୍ତି। ଆମେ ଚାହୁଁଛୁ ଦିବ୍ୟଶଙ୍କର ମିଶ୍ର ଗିରଫ ହୁଅନ୍ତୁ, ଯେଉଁଟାକି ଆମର ଦାବି ସେଇଟା ହେବା ଦରକାର। ଆଉ ଯେପର୍ଯ୍ୟନ୍ତ ଏଇଟା ନ ହେବ, ରାଜରାସ୍ତାରେ ଏମିତି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏମିତି ଲଢ଼ିବେ ତାର ନେହା ପାଇଁ। ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ବିଜେପିର ହଲ୍ଲାବୋଲ। ଏ ଦୃଶ୍ୟ ହେଉଛି ନୀଳଗିରିର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ଉପସ୍ଥିତିରେ ବିଜେପି କର୍ମୀ ବିରାଟ ପଟୁଆରରେ ଆସି ଏସ୍ପି ଅଫିସ୍ ସମ୍ମୁଖରେ କରିଛନ୍ତି ପ୍ରତିବାଦ। ବିରୋଧୀ ନିଜ ଜିଦ୍‌ରେ ଅଟଳ, ନ୍ୟାୟ ନ ମିଳିଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଦୃଶ୍ୟ ହେଉଛି କଳାହାଣ୍ଡିର। ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ଦାବିରେ ମା ମାଣିକେଶ୍ୱରୀ ମନ୍ଦିରରେ ଦୀପ ଜାଳିଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ମମିତା ମେହେର ନାମକ ଜଣେ ସ୍କୁଲ ଶିକ୍ଷୟିତ୍ରୀଙ୍କୁ, ସେ ସ୍କୁଲର ଯିଏ ମାଲିକ, ଯେପରି ନିର୍ମମତା ପୂର୍ବକ ହତ୍ୟା କରିକି ଖଣ୍ଡ ଖଣ୍ଡ କରି କାଟିକି ମାଟି ତଳେ ପୋତି ଦେଇଥିଲା ଏବଂ ଧରା ପଡିବା ପରେ ଦୋଷ ସ୍ୱୀକାର କରିଛି, କିନ୍ତୁ ତଦନ୍ତ ଠିକ ଦିଗରେ ଯାଉନାହିଁ। ସେ କାହିଁକି ହତ୍ୟା କଲା, କେଉଁ ପରିସ୍ଥିତିରେ ହତ୍ୟା କଲା, ଏଥିରେ କେଉଁମାନେ ଜଡିତ, ଏସବୁ ବିଷୟ ଜନସାଧାରଣଙ୍କର ଜାଣିବାର ଅଧିକାର ଅଛି। ଏଥିରେ ମନ୍ତ୍ରୀଙ୍କ ନାଁ ଆସୁଛି, କିନ୍ତୁ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବା ତ ଦୂରକୁ ତାଙ୍କୁ ଡାକି ଥରେ ପଚରା ଯାଇନାହିଁ। ଗୋବିନ୍ଦ ସାହୁର, ମମିତାର, ଅନ୍ୟମାନଙ୍କର କଲ୍ ରେକର୍ଡ ବି ଯାଞ୍ଚ କରାଗଲାନି। ଆମର ସନ୍ଦେହ ହେଲାଣି ମମିତା ମେହେରକୁ ନ୍ୟାୟ ମିଳିପାରିବନି, କାରଣ ଇଏ ତଦନ୍ତକାରୀ ଯେ ପୁଲିସ, ସିଏ ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ମାଲିକ, ସେ ତାଙ୍କ ବିରୁଦ୍ଧରେ ଯଦି ପ୍ରମାଣ ଆସେ ସେ କଣ ସତରେ ତଦନ୍ତ କରିକି ରିପୋର୍ଟ ଦେଇପାରିବେ, ଏତେ ସାହସ ଅଛି? ମମିତାଙ୍କୁ ନ୍ୟାୟ ଦାବିରେ ସାରା ରାଜ୍ୟରେ ପ୍ରତିବାଦ, ରାସ୍ତାରେ ଜଳୁଛି କୁଶ ପୁତଳିକା। ବିଜେପିର ଅଭିଯୋଗ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସରକାର ସୁରକ୍ଷା ଦେଉଛନ୍ତି, ପୋଲିସ ତଦନ୍ତ କରିବା ପରିବର୍ତ୍ତେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ସରକାର ମମିତାଙ୍କୁ ନ୍ୟାୟ ଦେବାକୁ ଚାହୁଁଥିଲେ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।